ହାଏ ଫ୍ରେଣ୍ଡସ୍, ପାଇଁ ମୋତେ ଆଜି ନ୍ୟୁ ଏପିସୋଡ଼ରେ ଦେଖିବାକୁ ପାଇବେ ଆଦର୍ଶ ପଲ୍ଲବୀ ଖୋଜନ୍ତି। ମାୟାକୁ ପଚାରନ୍ତି, ପଲ୍ଲବୀ ଘରେ ନାହାନ୍ତି, କୁଆଡ଼େ ଗଲେ? ମା, ବାହାରେ ଗାଡ଼ି ଥୁଆ ହୋଇଛି। ଆଉ ମୁଁ ଭାବିଲି ପଲ୍ଲବୀ ଫେରି ଆସିବେନି। ତାପରେ ପଲ୍ଲବୀ ଆସିଯାଆନ୍ତି ଆଉ ସେତେବେଳେ ପଡ଼ିଯାଆନ୍ତି ଆଉ ଆଦର୍ଶ ଯାଇ ପଲ୍ଲବୀଙ୍କୁ ଉଠାନ୍ତି ଆଉ ଆଦର୍ଶ କୁହନ୍ତି, ପଲ୍ଲବୀ, ଏସବୁ କାମ କରିବା ପାଇଁ କିଏ କହିଥିଲା? ଆରେ, ଏସବୁ କାମ କରିବା ପାଇଁ ଘରର ଚାକର ଅଛନ୍ତି। କୁହନ୍ତି ଆଦର୍ଶ, ଭୁଲ ମୋର ଅଛି। ଆଉ ମାୟାକୁ କହିଲା, ପଲ୍ଲବୀ ଭଲ ମାର୍କେଟିଂ କରି ଆଣିପାରିବ ଆଉ ସେଥିପାଇଁ ମୁଁ ଏସବୁ ଆଣିବା ପାଇଁ କହିଥିଲି। କିନ୍ତୁ ସେସବୁ ଟେକିକି ଆଣିବା ପାଇଁ କ'ଣ ଦରକାର ଥିଲା? ତାପରେ ଆଦର୍ଶ କୁହନ୍ତି, ଏଥିରେ କାହାର ବି ଭୁଲ ଅଛି, କାହାର ଭୁଲ ନାହିଁ, ସେ କଥା ମୁଁ ଠିକ ବୁଝିପାରୁଛି। ଆଉ ଦେଖ ମା, ସମସ୍ତଙ୍କ ଆଗରେ କହିଦଉଛି, ପଲ୍ଲବୀ ଏ ଘରର କୌଣସି କାମ କରିବେନି ଆଉ ଇଏ କେବଳ ପାଠ ପଢ଼ାରେ ଫୋକସ୍ କରିବେ ଆଉ ବାସ୍ ଏତିକି। ଆଜି ତ ଦେଖିଥିଲି, ଆଉ ନେକ୍ସଟ ଟାଇମ୍ କେବେ ଦେଖେ, ତାହେଲେ ମୁଁ ବାଧ୍ୟ ହୋଇ ଅଲଗା ହୋଇଯିବି। ସାଙ୍ଗମାନେ, ମାୟାକୁ ଏକଥା କହି ଆଦର୍ଶ କ'ଣ ଠିକ୍ କରିଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ସାଙ୍ଗମାନେ, ଆପଣମାନେ ଯଦି ଓଡ଼ିଆ ସିରିଏଲର ପ୍ରତ୍ୟେକଟି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହ ଯୋଡ଼ିକି ରୁହନ୍ତୁ।